fast, but don't seem just that long. What a big talent! ସତରେ ଝିଅମାନଙ୍କର ହୃଦୟ ବହୁତ ବଡ଼। समझ रहे हो? ଛାତିରେ ପଥର ରଖି କେମିତି ବଞ୍ଚୁଛନ୍ତି କହିଲ? अबे साले तभी ତା ପଛରେ ତମମାନଙ୍କର 50% ହାତ ଅଛି। ଯୋଉମାନେ ଭିଡିଓ ଦେଖୁଛୁ। ଏ ଝିଅ ପ୍ରଥମେ ନର୍ମାଲ ଭିଡିଓ କରୁଥିଲା, ସୁନ୍ଦର ଭିଡିଓ କରୁଥିଲା, ହେଲେ ତମମାନଙ୍କର ସପୋର୍ଟ, ସହଯୋଗ, ସହାନୁଭୂତି, ସାହାଯ୍ୟ ରହିଲା ନାହିଁ। नहीं सारुण के यहाँ कुछ तो गड़बड़ है। आँखें हो जाती नम ଟ୍ୟାଲେଣ୍ଟର ସାହାଯ୍ୟ ନେଲା। ଥରେ ଟ୍ୟାଲେଣ୍ଟ ଦେଖେଇଲା 39.6 ମିଲିୟନ ଭ୍ୟୁ। ବୁଝିପାରୁଥିବ ଝିଅମାନଙ୍କର ଲାଷ୍ଟ ଚାନ୍ସ ଆଉ ଶେଷ ଉପାୟ, ହେଲେ କାମ ଦେଲା। ସେ ଝିଅମାନଙ୍କୁ ଦେବୀ ମାନୁଛ, କାହାର ଝିଅ, କାହାର ମା, କାହାର ବୋହୂ। ହେଲେ ଇନଷ୍ଟାଗ୍ରାମରେ କ'ଣ ସବୁ ଦେଖିବାକୁ ମିଳୁଛି, ବାଧ୍ୟ ହେଉଛି ସେମାନଙ୍କୁ କିଛି କହିବା ପାଇଁ। ହେଲେ କୌଣସି ଝିଅକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ।